ଧନ ନଥିଲେ କିଏ କ'ଣ କରେ? ଧନ ନଥିଲେ ମାତା ନିନ୍ଦା କରେ। ଧନ ନଥିଲେ ପିତା ହୃଷ୍ଟ ହୁଏ। ଧନ ନଥିଲେ ଭ୍ରାତା ସମ୍ଭାଷଣ କରେ। ଧନ ନଥିଲେ ଭୃତ୍ୟ କ୍ରୋଧ ପ୍ରକାଶ କରେ। ଧନ ନଥିଲେ ପୁତ୍ର ଅବାଧ୍ୟ ହୁଏ। ଧନ ନଥିଲେ ପତ୍ନୀ ଆଲିଙ୍ଗନ କରେ ନାହିଁ। ଧନ ନଥିଲେ ବନ୍ଧୁବାନ୍ଧବ ଦୂରେଇ ଯାଆନ୍ତି। ଧନ ନଥିଲେ ଲୋକେ ହୀନ ଦୃଷ୍ଟିରେ ଦେଖନ୍ତି। ଧନ ନଥିଲେ ବେଶ୍ୟା ମୁହଁ ଫେରାଇ ନିଏ। ଧନ ନଥିଲେ ସାଇ ପଡ଼ିଶାମାନେ ଖୁସି ହେବେ।